ଓଡ଼ିଆ ଡକ୍ 2.0କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ପାଆନ୍ତୁ ଲାଟେଷ୍ଟ ଅପଡେଟ୍ ଓଡ଼ିଶା ବିଷୟରେ। ଚାଷୀମାନଙ୍କ ଉପରୁ ଋଣ ଛାଡ଼ କରିବା ସମ୍ଭବ ନୁହେଁ। କଂଗ୍ରେସ ଶାସନ କାଳରେ 1995ରେ କରାଯାଇଥିବା ଋଣ ପାଇଁ ରାଜ୍ୟରେ ଆର୍ଥିକ ପରିସ୍ଥିତି ଦେବାଳିଆ ହୋଇପଡ଼ିଥିଲା। ସେହି ଅବସ୍ଥା ପୂର୍ବବାର ସୃଷ୍ଟି କରିବାକୁ ସରକାର ଚାହେଁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋକଠୋକ୍ ଭାବେ ମନା କରିଦେଇଛନ୍ତି। କୃଷକଙ୍କ ପାଇଁ କାଳିଆ ଯୋଜନାକୁ କ୍ୟାବିନେଟରେ ଅନୁମୋଦନ ଦେବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀମାନଙ୍କୁ ଅଧିକ ସୁବିଧା ଋଣ ଦିଆଯାଇପାରେ, ସୁଯୋଗ ସୃଷ୍ଟି କରାଯାଇପାରେ। ଓଡ଼ିଶାରେ ଋଣ ଛାଡ଼ କରିଲେ 8 ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତେ। କେହି ଭାଗ ଚାଷୀ କିମ୍ବା ଭୂମିହୀନ କୃଷକମାନେ ଉପକୃତ ହୋଇପାରି ନଥାନ୍ତେ। କଂଗ୍ରେସ ଓ ବିଜେପି ଓଡ଼ିଶାର ଚାଷୀମାନଙ୍କ ଉପରୁ ଋଣ ଛାଡ଼ିବା ନେଇ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିଲେ 5 ଘଣ୍ଟା ଭିତରେ ଋଣ ଛାଡ଼ିବେ ବୋଲି ଯାହା କହୁଛନ୍ତି ତାହା ହାସ୍ୟାସ୍ପଦ। 2014 ବିଜେପି ନିର୍ବାଚନ ସମୟରେ ବହୁତ ପ୍ରତିଶ୍ରୁତି ଦେଇଥିଲେ। ସେସବୁ କଥା କହିପାରନ୍ତି, କିନ୍ତୁ କାମ କରନ୍ତି ନାହିଁ। ଭାଷଣ ପ୍ରଚାର ଜୋର କରନ୍ତି, କିନ୍ତୁ କାମ କିଛି କରନ୍ତି ନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ନିଜ ସପକ୍ଷରେ ଭୋଟରକୁ ହାତେଇବା ପାଇଁ ଭୋଟରକୁ ଭାଷଣରେ ମଧ୍ୟରେ ପ୍ରଲୋଭିତ କରିଥାନ୍ତି। ସ୍ୱାମୀନାଥନ କମିଶନ ରିପୋର୍ଟ ସୁପାରିଶକୁ କାର୍ଯ୍ୟକାରୀ କରିବା ଉପରେ ପ୍ରତିକ୍ରିୟା କରି କହିଛନ୍ତି ଯେ ଏହା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏମ୍ଏସ୍ପି ସମ୍ପର୍କରେ କହିଲେ ଯେ ଆମେ, ମୁଁ, ମୋ ସରକାର କ୍ରମାଗତ ଭାବେ ଏମ୍ଏସ୍ପି ବୃଦ୍ଧି କରିବା ନେଇ ସମ୍ପୃକ୍ତ ମନ୍ତ୍ରଣାଳୟରେ ମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚିଠି ମାଧ୍ୟମରେ ଦାବି କରାଯାଇଥିଲା। ସେହି ଦାବିରେ ଆମେ ଅଟଳ ରହିଛୁ ବୋଲି ସେ କହିଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ 2014 ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିକୁ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ସରକାର ବର୍ତ୍ତମାନ ଏହି ଲକ୍ଷ୍ୟରେ ନିକଟତର ହୋଇପାରିଛି। ମାର୍ଚ୍ଚ 2019 ସୁଦ୍ଧା ଜଳସେଚନ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯିବ। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରୁଛୁ ଏବଂ କରିବୁ ମଧ୍ୟ। ସେଥିପାଇଁ ଜନସାଧାରଣ ଏହି ଦଳ ବା ସରକାର ପ୍ରତି ଆସ୍ଥା ଓ ବିଶ୍ୱାସ ରହିଛି। ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଆମ ସରକାର ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାହା ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଅଧିକ ବୋଲି ସେ କହିଥିଲେ। କୃଷକଙ୍କୁ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି, ମାତ୍ର ବାସ୍ତବତା ଭିନ୍ନ। ଏବେ ବି ଚାଷୀ ଆତ୍ମହତ୍ୟା ଘଟୁଛି। ଯୋଜନା କେବଳ ପ୍ରଚାର ସର୍ବସ୍ୱ। ନିର୍ବାଚନକୁ ଦୃଷ୍ଟିରେ ରଖି ଏହା ଯୋଜନା। କୃଷି ଋଣ ଛାଡ଼ି ନିଷ୍ପତ୍ତି କୁଆଡ଼େ ଗଲା ବୋଲି ବିଜେପି ପକ୍ଷରୁ ସରକାରଙ୍କୁ ପ୍ରଶ୍ନ କରାଯାଉ।